କହିଲେ ସାଙ୍ଗ, ପୃଥିବୀର ସବୁଠାରୁ ବଡ଼ ସ୍ଥଳଚର ପ୍ରାଣୀର ନାମ କ'ଣ? ସଠିକ୍ ଉତ୍ତରଟି 4ଟା ଅପସନ୍ ଭିତରୁ ଯାହାକୁ ଜଣକୁ ବାଛି କହିବ। ଅପସନ୍ 1 ଗଣ୍ଡା, ଅପସନ୍ 2 ଜୋବ୍ରା, ଅପସନ୍ 3 ହାତୀ, ଅପସନ୍ 4 ସିଂହ। ଏହି 4 ଜଣଙ୍କ ଭିତରୁ କିଏ ଯେ ସଠିକ୍ ଉତ୍ତର କହିଲୁ? ଏହାର ସଠିକ୍ ଉତ୍ତର ହେଉଛି ନମ୍ବର 3 ଉତ୍ତର ହାତୀ। ଆଉ ଗୋଟେ ପ୍ରଶ୍ନର ଉତ୍ତର କହିଲୁ, ପୃଥିବୀର ସବୁଠାରୁ ବଡ଼ ଜଳଚର ପ୍ରାଣୀର ନାମ କ'ଣ? ନମ୍ବର 1 ଷ୍ଟ୍ରଚନ୍, ନମ୍ବର 2 ତିମି ମାଛ, ନମ୍ବର 3 ପିରାନା, ନମ୍ବର 4 କଲୁଗା। ଏହି 4 ଜଣଙ୍କ ଭିତରୁ କିଏ ଯେ ସଠିକ୍ ଉତ୍ତର କହିଲୁ ଦେଖି? ଏହାର ସଠିକ୍ ଉତ୍ତର ହେଉଛି ନମ୍ବର 2 ତିମି ମାଛ। କହିଲୁ ଦେଖି, ପୃଥିବୀର ସବୁଠାରୁ ବଡ଼ ପକ୍ଷୀର ନାମ କ'ଣ ଅଟେ? ନମ୍ବର 1 ପେଙ୍ଗୁଇନ୍, ନମ୍ବର 2 ଓଟ ପକ୍ଷୀ, ନମ୍ବର 3 ଏମୁ, ନମ୍ବର 4 ରାଜହଂସ। କହିଲୁ ଦେଖି, ଆ ଭିତରୁ ସଠିକ୍ ଉତ୍ତରଟି କିଏ ହେବ? ଏହାର ସଠିକ୍ ଉତ୍ତର ହେଉଛି ନମ୍ବର 2 ଓଟ ପକ୍ଷୀ।